ମାଫିଆଙ୍କ ମନ ମାନେ ଲିଜ୍ ଅବଧି ସରିଥିଲେ ବି ଚାଲିଛି ଖଣି ଖୋଳା। 100 ଫୁଟ ଖାଇ ବନ୍ୟଜନ୍ତୁଙ୍କ ପାଇଁ ସୃଷ୍ଟି କରିଛି ବିପଦ। ଇଏ ହେଉଛି ଆମ୍ବ ଡହରା ପଥର ପରି। ସ୍ୱାଗତୀ ରାଜସ୍ୱ ସର୍କଲର ପ୍ଲଟ ନମ୍ବର 543 ଅବସ୍ଥିତ 15 ଏକର ପରିମିତ ଏ ପ୍ଲଟକୁ ମେସର୍ସ ଫର୍ଚୁନ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାକୁ 2015 ଫେବୃଆରୀ 6 ତାରିଖରେ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା। ମାଇନିଂ ପ୍ଲାନ ଓ ପରିବେଶ ମଞ୍ଜୁରୀରେ ବିଳମ୍ବ କାରଣରୁ ଏଠାରେ ଖଣି କାର୍ଯ୍ୟ ବିଳମ୍ବ ହୋଇଥିଲା। ପରେ ଲିଜ୍ଧାରୀ ଏଠାରେ ପାଖାପାଖି 100 ଫୁଟ ଗଭୀରର ଏକ ପଥର ଖଣି କରି କୋଟି କୋଟି ଟଙ୍କାର ପଥର ବାହାର କରିସାରିଲେଣି। ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ଗୋଟିଏ କ୍ରସର ୟୁନିଟ୍ କାର୍ଯ୍ୟ କରିବାକୁ ଅନୁମତି ଥିବାବେଳେ ବାସ୍ତବରେ 2ଟି କ୍ରସର ଚଲାଯାଉଛି। ଲିଜ୍ଧାରୀଙ୍କ ଉକ୍ତ ପଥରକାରୀର ଲିଜ୍ ସମୟ 2021 ଫେବୃଆରୀ 5ରେ ସମାପ୍ତ ହୋଇସାରିଛି, କିନ୍ତୁ ଲିଜ୍ଧାରୀ ଏଠାରୁ କ୍ରସର ଅନ୍ୟତ୍ର ଉଠାଇ ନାହାନ୍ତି କି ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା 100 ଫୁଟ ଗଭୀରର ପଥର ଖଣିକୁ ପୋତିବାର ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି। ସେମାନେ ଆଜ୍ଞା ତାଙ୍କ ମନ ଇଚ୍ଛା ଚଲେଇ ଆସିଛନ୍ତି। ଇଏ ସବ୍ କଲେକ୍ଟର ବନ୍ଦ କରିଥିବା ସଙ୍ଗେ ତାଙ୍କ ମନ ଇଚ୍ଛା ଚଲେଇଛନ୍ତି। ଏଇ ଖଣି ଚଲେଇବା ସଙ୍ଗେ ସଙ୍ଗେ ବହୁତ ଲୋକ ଆମର କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଛନ୍ତି। ସେ ବମ୍ବ ହୋଲ୍ କରିକି ଗାତ କରିଦେଇଛନ୍ତି 300-400 ଫୁଟ କୂଅ ପରିକା, ଆଉ ବମ୍ବ ହୋଲ୍ କରିକିରି ସେମାନେ ବ୍ଲାଷ୍ଟିଂ କଲେ, ଆଉ ସେ ଗାଈ ଗୋରୁକୁ ପଥର ବାଜିଲା, ମରି ବି ଗଲେ। ଆଉ ଯେତିକି ଡଷ୍ଟ ଯେଉଁ କ୍ରସର ବସେଇଛି, ସେ ଡଷ୍ଟ ମାନେ ଉଡ଼ୁଛି ଆମ କ୍ରସର ସାମ୍ନାରେ ହିଁ ଘରଗୁଡ଼ା ସବୁ। ଘର ଦ୍ୱାର ପାଣିରେ ଧୂଳି ପଡ଼ୁଛି, ଖାଇବା ପିଇବାରେ ଧୂଳି ପଡ଼ୁଛି, ଲୋକ ଧୂଳିରେ ନିଶ୍ୱାସ ନେବାରେ ହିଁ ପ୍ରୋବ୍ଲେମ୍ ହେଉଛି, ରୋଗରେ ପଡ଼ୁଛନ୍ତି। ଏବଂ ଯାହା କପଡ଼ା କିମ୍ବା ବାସନ କୁସନ ଖାଇବା ସବୁଥିରେ ହିଁ ଧୂଳି ପଡ଼ୁଛି। କେବଳ ଯେ ଅବଧି ସରିବା ପରେ କ୍ରସର ଚାଲୁଛି ତା ନୁହେଁ, ଏଠାରେ ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ଅବସ୍ଥା ଶୋଚନୀୟ। ଲୋକଙ୍କ ଅଭିଯୋଗ ଭିତ୍ତିରେ ଗତ ମାସ 4 ତାରିଖରେ 15 ଦିନ ଭିତରେ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ପ୍ରଶାସନ। ଏହା ସତ୍ତ୍ୱେ ସ୍ଥାନ ଖାଲି କରିନି ପ୍ରଶାସନ। ଲିଜ୍ ସରିବାର ମାସେ 2 ମାସ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରିବାର ବିଧି ବ୍ୟବସ୍ଥା ରହିଛି, କିନ୍ତୁ ତାହା ହେଲା ନାହିଁ। କ୍ରସର ନୁହଁ, ମାନେ ଏ ଯୋଉ କ୍ୱାରିର ଲିଜ୍ ଟା ସରିଗଲାଣି ବୋଲି, ତ କ୍ରସରଟା ସିଏ ଆମକୁ କ୍ୱାରି ଲିଜ୍ ନେଲା ପରେ, ମାନେ 5 ବର୍ଷ ତଳ କଥା କହୁଛି, ସେ ତାପରେ କଲେକ୍ଟରଙ୍କ ପରମିଶନ ନେଇକି ସେଠି ଗୋଟେ କ୍ୱାରି ପକେଇଥିଲେ, କଣ କ୍ରସର ପକେଇଥିଲା ତାର, କିନ୍ତୁ କ୍ରସର ଭ୍ୟାଲିଡିଟି ଥିଲା 80 ଡିସେମ୍ବର ପର୍ଯ୍ୟନ୍ତ କ୍ରସର ୟୁଜ୍ କରିପାରିବନି, କିନ୍ତୁ କ୍ୱାରିର ଲିଜ୍ ସରିଗଲା ପରେ ତାକୁ ପକେଇବା କଥା ନୁହଁ, ସେଇଟାକୁ ସେ ଆଳ କରିକି ଗୋଟେ ଯେହେତୁ କଲେକ୍ଟରଙ୍କ ଆଗରୁ ପରମିଶନ ପାଇଛି, କ୍ୱାରି ପରମିଶନ ଟା ପାଇଲା ଫେବୃଆରୀରେ, କ୍ରସର ପରମିଶନ ଟା ସେ କାଗଜପତ୍ର କରିକି ପାଇଲା ବେଳକୁ ଗୋଟେ ମାନେ ଡିସେମ୍ବର ହେଇଗଲା, ତ ସେ ଅନୁସାରେ ଡିସେମ୍ବର 5 ବର୍ଷ ପାଇଁ ପାଇଲେ ଅଲରେଡି 2021 ଡିସେମ୍ବର ପର୍ଯ୍ୟନ୍ତ ତାର ଅଛି ପରମିଶନ ଅଛି, କିନ୍ତୁ ଆମେ ତାକୁ ନୋଟିସ ଦେଇଦେଇଛୁ କ୍ୱାରି ସରିଲା ମାନେ କ୍ରସର ଉଠା, ଆମେ ନୋଟିସ ଦେଇଦେଇଛୁ, କିନ୍ତୁ ସିଏ ତାର ସେଇ ଭାବରେ ବିଭିନ୍ନ ପ୍ରକାର ଇଏ କରିକି ସେ ରଖିଛି। ଏ ସମ୍ବନ୍ଧରେ ଗାଁ ଲୋକ ମଧ୍ୟ ଅଭିଯୋଗ କରନ୍ତି ଯେ ସେ ଲୁଚା ଛପା ରାତିରେ କ୍ରସର ଚଲାଉଛି, ସେଇ କ୍ୱାରିରୁ ପଥର ଉଠାଉଛି, ବାହାରେ ବିକ୍ରି କରୁଛି, ଲକ୍ଷ ଲକ୍ଷ ଟଙ୍କାର ଲାଭ କମାଉଛି। ଏ କଥା ମଧ୍ୟ ବାଂଶପାଳ ତହସିଲଦାର ଜାଣିଥିବେ ନିଶ୍ଚୟ, କିନ୍ତୁ କାହିଁକି ସେ ଚୁପ୍ ହେଇକି ରହିଛନ୍ତି? ଜିଲ୍ଲା ପ୍ରଶାସନର ନୋଟିସକୁ ବି ବେଖାତିର ପ୍ରଶ୍ନ ଉଠୁଛି, କାହା ସୁରକ୍ଷାରେ ଲିଜ୍ଧାରୀ, କାହିଁକି ଲିଜ୍ଧାରୀଙ୍କୁ ଜାଣିଶୁଣି ଅଧିକ ସମୟ ଦେଉଛି ପ୍ରଶାସନ?